or obtaining the value is ଫର୍ମୁଲା ଲେଖିଲ କି ଦେ ହଁ ଫର୍ମୁଲା ଟା ଲେଖିଛୁ ଆଉ ସେଇଟା ପଢିଆଟା ବାକି ଅଛି। କଣ କଣ ଲେଖିଲ କାଇଁ ଆଣିଲ ଖାତା କାଲି ହୋମୱାର୍କ କରି ଆଣିବୁ ରେ। ଆରେ ନାରାୟଣ ଟିକେ ଶୁଣଲୁ ଆଉ ପିଜୁଣ ବଡଟା ରହିଗଲା 3 ମାସ ହେଲା ବାପା ପୁଅ ଆଣି ଦଉ କାଲି। ଆଉ କଣ ପଢିଲୁ ଆଜି? କେତେ ଗୁଡେ ପାଠ ପଢିଲି ଯେ ବାପା ଆଉ ଆଜ୍ଞା କହୁଥିଲେ ଟିଉସନ ଆଜ୍ଞା କହୁଥିଲେ ପଇସା ଟା ଦିଅ। କେତେ ମାସର ଅଛି ରେ? 3 ମାସର କହିଲେଣି ଆଜ୍ଞା କହୁଛନ୍ତି 3 ମାସର ଦବାକୁ ପଡିବ। ହଉ ଗୋଟେ କାମ କରେ 2 ମାସର ପଇସା ଦେଇଥା ମାସ ଆର ମାସ ଦବା। ଆଉ ଦଉନ ପଇସା ଟା ଦିଅ ଦେଲେ ତ କେତେ ଟଙ୍କା ରେ? କେତେ ଅଛି ଦିଅ ବା। ହେଲା ନା ସେଟା ଖେଳ ପଡୁଛି ଖେଳିବେ କି? ହଁ ଖେଳିଲେ ହବା କେତେ ବାପା ପଇସା ଦେଇଛି ହେଲା ଚାଣ ତା ହେଇଗଲେ ଭଲ କଥା। ଖେଳିଦେଲି ସବୁ ଯାକ ପଇସା ହରା ପଳେଇଲା ଏବେ କଣ କରିବି ମୁଁ କିଛି ଜାଣିପାରୁନି ଶାଶୁର ଭାଇ। ହଁ ଟେନସନ ନିଅ ନା ଆଇଡିଆ ଅଛି ଗୋଟେ। अभी मजा आएगा ना भिड़ो। The next day. ନାରାୟଣ ଆଉ ପଇସା ମାଗିଲୁ ରେ ବାପା ଆଜ୍ଞା ବାପାକୁ ପଇସା ମାଗିଥିଲି ଯେ ବାପା କହିଲେ ଆଉ ରୁଆ ଚାଲିଛି ପଇସା ହେଲେ ଦେବେ ବୋଲି କହୁଛନ୍ତି। ହଉ ଠିକ ଅଛି। କିଛି ଦିନ ପରେ ଭଲ ଅଛ? ଭଲ ଅଛି ଆଜ୍ଞା। ଆମ ପିଲା କେମିତି ପାଠ ପଢୁଛି ଏତେ? ପଢୁଛି ଯେ ତାର ଟିଉସନ ପଇସାଟା ରହିଗଲା 3 ମାସ ହେଲା। 3-4 ଦିନ ହେଲା ପଇସା ଦେଇଦେଇଛି ତ ତାକୁ। ନାଇଁ ତ ସେ ମନା କରୁଥିଲା କଣ ରୁଆ ଚାଲିଛି ରୁଆ ସରିଲେ ଦେବ ହିଁ କହୁଥିଲା 5 ମାସରେ ଏକାଥରେ ଦେବି ବୋଲି କହିଛି ବାପା କହିଲେ ବୋଲି କହିଲା। ତୁ କଣ ପଇସା ଦେଇଦେଇଛୁ ବୋଲି ବାପା କହୁଛି ତୁ ତ ମତେ ଦେଇନୁ। ମୁଁ ତ 3-4 ଦିନ ତଳେ ପଇସା ଦେଲି ପରେ ରେ 2 ମାସର ଭଡାଟା ଖେଳିଦେଲି क्या बोला तूने? ଖେଳିଦେଲି ଖେଳିବା ପାଇଁ ପଇସା ଦିଆଯାଇଛି